ଆମର ଶେଷ ଭିଡିଓରେ ଆମେ ଗ୍ରାହକଙ୍କ ସମ୍ପର୍କ ପରିଚାଳନା ବିଷୟରେ ଶିଖିଛୁ ଏବଂ ବିକ୍ରେତା ନେଟୱାର୍କ ଅଂଶଗ୍ରହଣକାରୀମାନଙ୍କୁ ଏକ ପ୍ରଭାବଶାଳୀ ସିଆର୍ଏମ୍ ଗଠନ କରିବାରେ ସାହାଯ୍ୟ କରିବାକୁ କିଛି କାର୍ଯ୍ୟକାରିତା ପାଇଁ ପରାମର୍ଶ ଦେଇଛୁ। ସେମାନଙ୍କୁ ଖୁସି ଗ୍ରାହକଙ୍କୁ ବଜାୟ ରଖିବା ଏବଂ ଏକ ସଫଳ ବ୍ୟବସାୟ ସୃଷ୍ଟି କରିବାରେ ସାହାଯ୍ୟ କରିବାକୁ ଆମେ ଏକ ଶୀଘ୍ର ଯାଞ୍ଚ ତାଲିକା ବିଷୟରେ ଆଲୋଚନା କରିଲୁ। ଏହି ଭିଡିଓରେ ଆମେ ଓଏନ୍ଡିସି ନେଟୱାର୍କରେ ବ୍ୟବସାୟକୁ ସୁରୁଖୁରୁରେ ଚଳାଇବାରେ ନିର୍ଦ୍ଦିଷ୍ଟ ନିୟମକୁ କିପରି ବ୍ୟାଖ୍ୟା କରିବାକୁ ଶିଖିବା। ଏଗୁଡ଼ିକ ହେଉଛି ନିୟମ ଯାହା ବିକ୍ରେତା ନେଟୱାର୍କ ଅଂଶଗ୍ରହଣକାରୀ ଉଭୟ ନୀତି ଏବଂ ବୈଷୟିକ ସ୍ତରରେ ନିଶ୍ଚୟ କରିବେ। ଆସନ୍ତୁ ବିକ୍ରେତା ଶିପିଂ ମଡେଲକୁ ବ୍ୟାଖ୍ୟା କରି ଆରମ୍ଭ କରିବା, ଯେଉଁଠାରେ ବିକ୍ରେତା ବିତରଣ କରିବାକୁ ଏକ ଅଫ୍ ନେଟୱାର୍କ ଲଜିଷ୍ଟିକ୍ସ କିମ୍ବା ଗୋଟିଏ ଅନ୍ ନେଟୱାର୍କ ଲଜିଷ୍ଟିକ୍ସ ନିଯୁକ୍ତି କରିବେ କି ନାହିଁ, ତାହା ସ୍ଥିର କରିବା ଆବଶ୍ୟକ କରନ୍ତି। ବର୍ତ୍ତମାନ ଆସନ୍ତୁ ଏହାକୁ ଅଧିକ ଅନୁସନ୍ଧାନ କରିବା ଏବଂ ଏହାର ଅର୍ଥ କ'ଣ ଜାଣିବା। ବିତରଣ ଦାୟିତ୍ୱ ବିକ୍ରେତା ନେଟୱାର୍କ ଅଂଶଗ୍ରହଣକାରୀ କିମ୍ବା କ୍ରେତା ନେଟୱାର୍କ ଅଂଶଗ୍ରହଣକାରୀ ଦ୍ୱାରା ନିଆଯାଇପାରେ। ଅଧିକାଂଶ କ୍ଷେତ୍ରରେ ଆମେ ଉତ୍ପାଦ ପଠାଇବା ପାଇଁ ବିକ୍ରେତା ନେଟୱାର୍କ ଅଂଶଗ୍ରହଣକାରୀ ଦାୟିତ୍ୱ ଗ୍ରହଣ କରିବା ଆଶା କରୁ। ବିକ୍ରେତା ନେଟୱାର୍କ ଅଂଶଗ୍ରହଣକାରୀଙ୍କର ଉତ୍ପାଦ ପଠାଇବା ପାଇଁ ଦୁଇଟି ବିକ୍ରେତା ଶିପିଂ ବିକଳ୍ପ ଅଛି: ଅଫ୍ ନେଟୱାର୍କ କିମ୍ବା ଏକ ଅନ୍ ନେଟୱାର୍କ ବିତରଣ ପାର୍ଟନର। ବିକ୍ରେତାମାନେ ଅଫ୍ ନେଟୱାର୍କ ଚୁକ୍ତି ମାଧ୍ୟମରେ ଜଣେ କର୍ମଚାରୀ କିମ୍ବା ତୃତୀୟ ପକ୍ଷ ଲଜିଷ୍ଟିକ୍ ପାର୍ଟନର ମାଧ୍ୟମରେ ଆଇଟମ୍ ପରିବହନ କରିବାକୁ ବାଛିପାରନ୍ତି, କିମ୍ବା ଅନ୍ ନେଟୱାର୍କ ବିକଳ୍ପ ମାଧ୍ୟମରେ, ଯେଉଁଠାରେ ବିକ୍ରେତା ନେଟୱାର୍କ ଅଂଶଗ୍ରହଣକାରୀ ବାଛିବା ପାଇଁ ପଞ୍ଜୀକୃତ ଲଜିଷ୍ଟିକ୍ ନେଟୱାର୍କ ଅଂଶଗ୍ରହଣକାରୀ କିମ୍ବା ସେମାନଙ୍କ ସମୟ ଏବଂ ମୂଲ୍ୟ ସହିତ ବିତରଣ ସହଭାଗୀମାନଙ୍କର ଏକ ତାଲିକା ଗ୍ରହଣ କରନ୍ତି। ବିକ୍ରେତା ନେଟୱାର୍କ ଅଂଶଗ୍ରହଣକାରୀ ତାହା ପରେ ଉତ୍ପାଦ ବିତରଣ କରିବାକୁ ବିକଳ୍ପ ମଧ୍ୟରୁ ଗୋଟିଏର ସେବା ଚୟନ କରିପାରିବେ, କିମ୍ବା ଗ୍ରାହକଙ୍କ ଅବସ୍ଥାନ ଉପରେ ନିର୍ଭର କରି ସେମାନେ ଏହି ଦୁଇଟିର ଏକ ମିଶ୍ରଣ ମଧ୍ୟ ବାଛିପାରିବେ। ବର୍ତ୍ତମାନ ଆସନ୍ତୁ ବିକ୍ରେତା ସେବା ଯୋଗ୍ୟତାକୁ ବୁଝିବା, ଯାହା ଜଣେ ବିକ୍ରେତା ସାରା ଦେଶରେ ବିକ୍ରୟ ଏବଂ ବିତରଣ କରିବେ କିମ୍ବା ନିକଟସ୍ଥ ପିନ୍କୋଡ୍ ମଧ୍ୟରେ ସୀମିତ ହାଇପର ଲୋକାଲ ସେବା କରିବେ, ତାହା ବ୍ୟାଖ୍ୟା କରେ। ଏହା ସରଳ ଅଟେ। ବିକ୍ରେତାଙ୍କୁ ଗୋଟିଏ ହିଁ ବାଛିବାକୁ ପଡ଼ିବ। ଯଦି ବିକ୍ରେତା ହାଇପର ଲୋକାଲ ବିକଳ୍ପ ବାଛନ୍ତି, ଦୋକାନଗୁଡ଼ିକ କେତେବେଳେ ଖୋଲା ତାହା ସେମାନେ ନିଶ୍ଚିତ ଭାବରେ ଉଲ୍ଲେଖ କରିବେ, ସବୁବେଳେ କିମ୍ବା କେବଳ ଏକ ନିର୍ଦ୍ଦିଷ୍ଟ ସମୟରେ, ଏବଂ ସେମାନେ କେତିକି ଦୂର ବିତରଣ କରିପାରିବେ, ଯାହାଦ୍ୱାରା କ୍ରେତାମାନେ ଅର୍ଡର ଦେବେ ନାହିଁ ଯାହା ପୂରଣ ହୋଇପାରିବ ନାହିଁ। ତାହା ଆମକୁ ଏହି ଭିଡିଓର ଶେଷକୁ ଆଣିଥାଏ। ଚାଲନ୍ତୁ ଶୀଘ୍ର ଏକ ପୁନରାବୃତ୍ତି କରିବା। ପ୍ରଥମେ ଆମେ କିପରି ଏକ ସିପିଂ ମଡେଲ ସେଟଅପ୍ କରିବାକୁ ଶିଖିଲୁ ଏବଂ ତାହାପରେ କିପରି ଆପଣଙ୍କ ବ୍ୟବସାୟ ପାଇଁ ଅନୁକୂଳ ବିତରଣ ମୋଡ୍ ନିର୍ଣ୍ଣୟ କରିବେ, ତାହା ଶିଖିଲୁ। ଏହା ଜାଣନ୍ତୁ ଏବଂ ବ୍ୟବସାୟ ପୂର୍ବ ଅପେକ୍ଷା ଅଧିକ ସୁଗମ ଭାବରେ ଚାଲିବା ନିଶ୍ଚିତ। ଏହାପରେ ପରବର୍ତ୍ତୀ ଭିଡିଓରେ ଆପଣଙ୍କ ବ୍ୟବସାୟ ଯାତ୍ରାକୁ ଆଉ ଗୋଟିଏ ପାଦ ଆଗକୁ ନିଅନ୍ତୁ ଏବଂ ବ୍ୟବସାୟ ପ୍ରକ୍ରିୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଦେୟ ଏବଂ ସମାଧାନ ବିଷୟରେ ସମସ୍ତ କଥା ଜାଣନ୍ତୁ।